ଇନ୍ଦିରା ପାର୍କ, ଗୋପବନ୍ଧୁ ପାର୍କ, ସୁଭାଷ ପାର୍କ, ଗାନ୍ଧୀ ପାର୍କ, ଏ ଯେଉଁ ଭଳିଆ ପୁଅ ଝିଅ ଆଜିକାଲି ବମ୍ବେ, ଦିଲ୍ଲୀ ବଢ଼ିଗଲେଣି, ମାନେ ଆମେରିକା, ଲଣ୍ଡନ, ପ୍ୟାରିସ୍ ଭଳିଆ ହେଲେଣି। ନିଜକୁ ଯିବାକୁ ଖରାପ ଲାଗୁଛି। ଗୋଟେ ଗାର୍ଡ଼େନ୍ ମୁଁ ଏବେ ଗଲାବେଳକୁ ଗୋଟେ ପୁଅ, ଗୋଟେ ଝିଅ ମୁହଁକୁ ମୁହଁ ଜୋଖିଛନ୍ତି ଯେ ଆଉ ସେ ଫିଟୁନି ତାଙ୍କର ଜମା। ଏଗୁଡ଼ାକ ଏତେ ଦିନ ଦ୍ୱିପରେ ଲୋକଲୋଚନ କରିବାକୁ, ତମର ଯଦି କିଛି ଅଛି, ଯାହା ଘର ଭିତରୁ ଯାଇ କର। ଆଉ ତମେ ଲୋକଙ୍କୁ ଏତେ ଡ୍ରାମା କରାଅନି କି ଟେମ୍ପଟେଡ୍ କରାଅନି। ଏଗୁଡ଼ା ଅବାଗିଆ କଥା। ସାର୍, ଠିକ୍ ହଉନି। ସେ ସାର୍, ଜଟଣୀ ରହନ୍ତୁ କି ଆମ ସାହି ରହନ୍ତୁ କି ମୋ ଘର ରହନ୍ତୁ, ଏଗୁଡ଼ାକ ଲୋକଲୋଚନକୁ ଏଗୁଡ଼ା ଶସ୍ତା କରାଇବା ଏବଂ ମାନେ ଜୀବନ ଧାରଣ କରି ଆମେ ବଞ୍ଚିଛୁ, ମା ଭଉଣୀ ଧରି, ସମାଜ ଧରି ରହିଛୁ, ଏ ସମାଜକୁ କଳଙ୍କିତ କରିବା ଉଚିତ ନୁହେଁ। ସାର୍, ଆଉ ଗୋଟେ ଜିନିଷ, ଧର୍ମେନ୍ଦ୍ର ଏବଂ ଶବନା ଆଜମୀକୁ ତ ଆପଣ ଜାଣିଥିବେ, ଫିଲ୍ମ ଷ୍ଟାର। ଆଜି ମୁଁ ଦେଖିଲି ପେପରରେ, ସେ ଯୁବକ ବେଳେ ଚୁଚୁମା ଚୁଚୁମି ହେଉଥିଲେ, ଅଧା ବେଳେ ଚୁଚୁମା ଚୁଚୁମି ହେଇଥିଲେ, ବୁଢ଼ା ବେଳେ ଟିକେ ଚୁଚୁମା ଚୁଚୁମି ହେଲେ କ'ଣ ହେଲା ଏଇଠି? ଆପଣ ଆଉ ନା ଗୋଟେ ସମାଜର ଘରେ ତ ଚୁଚୁମା ଚୁଚୁମି ଗୋଟେ ଅଙ୍ଗ। ଯେକୌଣସି ସିନ୍ ଦେଖିବ, ଚୁଚୁମା ଚୁଚୁମି। ଆମେ ସିନା ତାକୁ ବିରୋଧ କରୁଛେ, ଆମ ହିନ୍ଦୁତ୍ୱକୁ ଜଗିଛେ, ଆମ ମା ଭଉଣୀଙ୍କ ଇଜ୍ଜତକୁ ଜଗିଛେ, ଆମ ସାବିତ୍ରୀ ଚରିତ୍ରକୁ ଜଗିଛେ, ସୀତା ଚରିତ୍ରକୁ ଜଗିଛେ। ଏଗୁଡ଼ାକ ବଡ଼ କଥା ନୁହଁ। ସେ କେତେ ଚୁମାଚୁମି ହେଇଛନ୍ତି, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ନୁହଁ, ଏଗୁଡ଼ା ସାଧାରଣରେ ଯାଏ। ସାର୍, ଆଉ ଗୋଟେ ଜିନିଷ ହେଉଛି, କାଲିଠୁ ଆପଣଙ୍କ ଭୁବନେଶ୍ୱର ଲିଗ୍ ଆରମ୍ଭ ହେଉଛି, ବି ଡିଭିଜନ, ତାପରେ ଏ ଡିଭିଜନ ହେବ। କେମିତି ଦେଖୁଛନ୍ତି ବହୁତ ଦିନ ପରେ ଆପଣ? ବହୁତ ଦିନ କାହିଁ, କୋଭିଡ଼ ପାଇଁ ବହୁତ